ଓଡ଼ିଶାର ବିଭିନ୍ନ ଜାଗା ସହିତ ଆପଣ ଯଦି ଭୁବନେଶ୍ୱର ଦେଖିବେ, ଭୁବନେଶ୍ୱରରେ ଏଇଟା ବହୁତ ବହୁତ ଜୋରରେ ବର୍ତ୍ତମାନ ଚାଲିଛି। ଆପଣ ଯେଉଁଠି ଦେଖିବେ ଅନୁପ୍ରବେଶକାରୀ ଆସି ପହଞ୍ଚି ଯାଉଛନ୍ତି, ସେଠି ଗୋଟେ ମଶାରି ଦୋକାନ ନହେଲେ ଗୋଟେ ରାସ୍ତା କଡ଼ରେ ପ୍ରଥମେ ଗୋଟେ କାଠ ପକେଇ ଦେଲେ, କାଠ ଦୋକାନ କରିଦେଲେ। ଆପଣ 10 ଦିନ 15 ଦିନ ପରେ ଦେଖିବେ ତାଙ୍କର ବହୁତ ଲୋକ ପଳେଇ ଆସୁଛନ୍ତି। ସେଠି ଗୋଟେ ହାର୍ଡୱେର୍ ଦୋକାନ ହେଇଯାଉଛି ରାସ୍ତା କଡ଼ରେ, ମଶାରି ଦୋକାନ ହେଇଯାଉଛି, ଗୋଟେ କାଠ ଦୋକାନ ହେଇଯାଉଛି, ଗୋଟେ ବିଭିନ୍ନ ପ୍ରକାର ଦୋକାନ 4-5ଟା କରିଦେଉଛନ୍ତି। ଆଉ ଗୋଟେ ଅପରିପକ୍ୱ ଜାଗାରେ ସେମାନେ କରୁଛନ୍ତି, ଆଉ ତାପରେ ଧୀରେ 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 ସେମାନେ ସେଠି ତାକୁ ନିଜ ହାତକୁ ନେଇ ଯାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ତହସିଲଦାର ହଉ ବା ଯେଉଁମାନେ ଭୁବନେଶ୍ୱରର ବାହାର ଜାଗାରେ ତହସିଲଦାର, ଭୁବନେଶ୍ୱର ଆପଣଙ୍କର ମହାନଗର ନିଗମ, ଏମାନଙ୍କର ବିଲକୁଲ ଦୃଷ୍ଟି ନାହିଁ। ସେମାନେ ଭାବୁଛନ୍ତି ଯେ ଏଇମାନେ ଆମର ଭୋଟ ବ୍ୟାଙ୍କ, ତେଣୁ ଯିଏ ଯେଉଁଠି ଶାସକ ଦଳର କର୍ପୋରେଟର ଅଛି ସିଏ ତାକୁ ଉଠାଇବାକୁ ଚାହୁଁନି, ଯେତେବେଳେ ତା ନାଁରେ କମ୍ପ୍ଲେନ୍ ଯାଉଛି ସିଏ ହିଁ ତାକୁ ଅଟକୁଛି। ତେଣୁ ଧୀରେ ଧୀରେ ସେମାନେ ଜାଗା ବିସ୍ତାର କରୁଛନ୍ତି ଏବଂ ସେ ଜାଗାକୁ ଅକ୍ତିଆର କରିକି ରହୁଛନ୍ତି। କେଉଁଠି କେଉଁଠି ତହସିଲଦାର ମାନେ ମଧ୍ୟ ତାଙ୍କୁ ଜାଗା ଦବା କାର୍ଯ୍ୟରେ ମଧ୍ୟ ଲାଗି ଯାଉଛନ୍ତି। ତେଣୁ ପୁରାପୁରି ଭାବରେ ଇଏ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ସେମାନେ ବିଦେଶରୁ ଆସୁଛନ୍ତି ଏବଂ ଆମ ସାଙ୍ଗରେ ଏଠି ରହିକରି ଜାଗାକୁ ଅକ୍ତିଆର କରୁଛନ୍ତି। ଆ ପାଇଁ ଓଡ଼ିଶାରେ ପ୍ରଶାସନ ପୁରାପୁରି ଭାବରେ ନିରବ। ମୁଁ ଭୁବନେଶ୍ୱର ଆପଣଙ୍କୁ ବୁଲେଇକି ଦେଖେଇଦେବି, ଅନେକ ଜାଗା ଏଭଳି ଅଛି ଯେଉଁଠି ମାଡ଼ି ବସିକିରି ଜାଗା ଅଛନ୍ତି, ଛୋଟିଆ ଜାଗା, କିନ୍ତୁ ସେ ମାଡ଼ି ବସିକି ତାଙ୍କ ଲାଇନ୍ କରି ଘର କରିଦେଲେ। 10 ଦିନ 15 ଦିନ ପରେ, ମାସେ 2 ମାସ ପରେ ଆପଣ ତାଙ୍କୁ ଉଠେଇ ପାରିବେନି। ତେଣୁ ଇଏ ପୁରାପୁରି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ସେମାନଙ୍କର ଆସିକି ରହିବା ପାଇଁ। ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ସିଏ ତାଙ୍କର ଭୋଟ ହାତେଇବା ପାଇଁ ତାଙ୍କୁ କିଛି କହୁନି, ସେ ଚାହୁଁଛି ଯେ ତାଙ୍କୁ କିନ୍ତୁ ଭୋଟ ମିଳିବ। ତେଣୁ ଇଏ ଗୋଟେ ପୁରା ସୁଚିନ୍ତିତ ଷଡ଼ଯନ୍ତ୍ର, ଯେଉଁଥିରେ ଯାହାର ଘଟଣା ଆମେ ବର୍ତ୍ତମାନ ଦେଖିବାକୁ ପାଇଲେ ସମ୍ବଲପୁରରେ ଯେଉଁ ଘଟଣା ହେଲା, ଏହାକୁ ଯଦି ସରକାର ଅଟକେଇଥାନ୍ତେ ଲ୍ୟାଣ୍ଡ ଜିହାଦକୁ, ଏକଥା ଘଟିନଥାନ୍ତା।